ଯେ କି ଗୋଟେ ନାରୀ ମାନଙ୍କ ଇଜ୍ଜତ ଉପରେ ସବୁବେଳେ ସିଏ ଆଖି ରଖିକି କେମିତି ତାଙ୍କ ମାନଙ୍କୁ ହଇରାଣ କରୁଥିଲା, କେମିତି ଇଜ୍ଜତ ଲୁଟ କରୁଥିଲା, ତାଙ୍କ ମାନଙ୍କୁ କେମିତି ବଦନାମ କରୁଥିଲା, ଆଉ ପରିବାରକୁ କେମିତି ହଇରାଣ କରୁଥିଲା। ମୁଁ ଆଜି ଭିଜିଲାନ୍ସ ଭାଇମାନଙ୍କୁ ମୁଁ ଆଜି ଅନୁରୋଧ କରୁଛି, ଏମିତି ତଦନ୍ତ କରନ୍ତୁ ଯେମିତି ସେ ବାଷ୍ଟାର୍ଡକୁ କେମିତି ଫାଶୀ ହେଇଯାଉ, ତାପରେ ମୋ ଆତ୍ମଶାନ୍ତି ପାଇବ। ଏତିକି କହି ରଖୁଛି, ଧନ୍ୟବାଦ। ନମସ୍କାର, ମୁଁ ପ୍ରଭାତ କୁମାର ଜେନା, ନୂଆପଟନା। ମୁଁ ଆଜ୍ଞା 2013 ମସିହାରେ କମ୍ପ୍ଲେନ୍ ନେଇକି ଯାଇଥିଲି ଟିକିରିଆ ଥାନା, ସେଠି ଗୋଟେ ବଳାତ୍କାର ହେଇଥିଲା ମୋର ସମ୍ପର୍କୀୟ ଭଉଣୀ କି। ଟିକିରିଆ ଥାନା ଅଧିକାରୀ, ଥାନା ଅଧିକାରୀ ଯିଏ ଥିଲେ ସୁଶାନ୍ତ କୁମାର ଶତପଥୀ, ବାରମ୍ବାର ତାଙ୍କୁ ସେଇ ଜଣେଇଲା ପରେ ମୋତେ ସେ ବଳାତ୍କାର ଫେୟାର କରାଇଦେଲେ। ଫେୟାର କରାଇଦେଲା ପରେ ମୋତେ ବାରମ୍ବାର ଧମକ ବି ଦେଲେ, ବୋଲେ ତମେ ମିଛ କେସ୍ କରୁଛ। କେସ୍ କଲା ପରେ ସେ ଆଜ୍ଞା ମୋତେ ଆଜ୍ଞା ଧମକ ଚକମ ଦେଇକି ମିଛ କେସ୍ରେ ଫସାଇ ଦେଲେ ଆଜ୍ଞା। ତିନି ତିନି ଦୁଇ ଥର କେସ୍ ଫସାଇ ଦେଲେ ଆଜ୍ଞା। ସେ ବର୍ତ୍ତମାନ ମୁଁ ସେଇ କ୍ରାଇମବ୍ରାଞ୍ଚ ଭାଇ ମାନଙ୍କୁ ବ୍ରାଞ୍ଚକୁ ଧନ୍ୟବାଦ ଦଉଛି ଯେ ଭଗବାନଙ୍କ ଦେହ ଅନ୍ଧେର ନାହିଁ, ଦେହର ହେ ଲେକିନ ଅନ୍ଧେର ନାହିଁ ଭଗବାନ। ମୁଁ ଏତିକି କହିଥିଲି କଣ ଘଟିଥିଲା ଆପଣଙ୍କ ହାତରେ, ଯେ କଣ ପୁଣି ଯାଇଥିଲେ ନେବା ପାଇଁ? ଆଜ୍ଞା, ମୋର ସମ୍ପର୍କୀୟ ଭଉଣୀ କି ସେ ବଳାତ୍କାର ହେଇଥିଲା, ସେ ବଳାତ୍କାରକୁ ସେ ପଇସା ଖାଇକି ସେ ତାଙ୍କୁ ଫେୟାର କରିଦେଇଥିଲେ। ଆମେ ଯେତେବେଳେ ତାକୁ ବାରମ୍ବାର କମ୍ପ୍ଲେନ୍ କଲୁ, ସେ ଆଜ୍ଞା ମିଛ କେସ୍ରେ ମୋତେ ତିନି ତିନି ଥର ମିଛ କେସ୍ରେ ଆଜ୍ଞା ଫସାଇ ଦେଲେ ଆଜ୍ଞା। ମୁଁ ବାରମ୍ବାର ତିନି ଥର ମିଛ କେସ୍ରେ ଆଜ୍ଞା ଯାଇଛି ଆଜ୍ଞା ଭିତରକୁ। କଣ କହିବି, ଆପଣ ଯୋଉ ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ତାର ମୁଖ୍ୟତଃ ଉଦ୍ଦେଶ୍ୟ ହଉଛି ସେ କଣ ଆଜି ନେଇକି ହେଇଥିଲା କହିବି? ଦେଖନ୍ତୁ, ଆଜିର ମୁଖ୍ୟ ଉଦ୍ଦେଶ୍ୟ ମୋର ହଉଛି ଯେ ସୁଶାନ୍ତ ଶତପଥୀ ଯେ ପ୍ରଥମେ କେମିତି ପ୍ରମୋସନ ପାଇଲା ଆଜ୍ଞା, ଯୋଉଟା କି ତାଙ୍କୁ ତିନି ତିନି ଜଣ ଏସ୍ପି, ଜଗତସିଂହପୁର ଏସ୍ପି, କଟକ ଏସ୍ପି, ରାୟଗଡ଼ା ଏସ୍ପି ଆଜ୍ଞା ତାଙ୍କ ଏଗ୍ନେଷ୍ଟରେ ଲେଖିକି ରେକମେଣ୍ଡେସନ କରିକି ଦେଇଥିଲେ। ସେ ସମୟରେ ସବ୍ ଇନ୍ସପେକ୍ଟର ଥିଲେ ଯେତେବେଳେ ଆମ ତିଗିରିଆ ଥାନାରେ। କିନ୍ତୁ ଯେତେବେଳେ ତିଲୋତ୍ତମା ମ୍ୟାଡାମଙ୍କ ସହିତ ଏଭଳି ଦୁଷ୍କର୍ମ କରିଥିଲେ ଯୋଉଟା କି ତାଙ୍କ ଏଗ୍ନେଷ୍ଟରେ ଯାଇଥିଲା, ଏବଂ ଆମେ ଡିଜି ଅଫିସ ଘେରାଉ କରୁଥିଲୁ, ଡିଜି ପ୍ରୋସିଡିଂରେ ଲେଖିକି ଦେଲା ହଁ ଇଏ ନିଶ୍ଚିତ ଭାବରେ ଇନଭଲ୍ଭ ଅଛନ୍ତି, ତାଙ୍କ ଏଗ୍ନେଷ୍ଟରେ ଲେଖିକି ଦିଆଯାଇଥିଲା। ଲେଖିକି ଦେଲା ପରେ ତିନି ତିନି ଜଣ ଖାଲି ଆମ କଟକର ତିଗିରିଆ ନୁହେଁ, ଜଗତସିଂହପୁର ଏସ୍ପି ଦେଲେ, ରାୟଗଡ଼ା ଏସ୍ପି ଦେଲେ, ତା ବାହାରୁ ବି ସେ କେମିତି ଆଇଏଏସ୍ କି ପ୍ରମୋସନ ପାଇଲେ, ନମ୍ବର ଏକ। ନମ୍ବର ଦୁଇ ଆସୁଛି ଯେ ସୁଶାନ୍ତ ଶତପଥୀଙ୍କୁ ଯେତେବେଳେ କୋରାପୁଟ ହେଡକ୍ୱାର୍ଟର ସେ ଥିଲେ, ଫାର୍ଷ୍ଟ କୋରାପୁଟ ହେଡକ୍ୱାର୍ଟର ଥିଲେ ଏସ୍ପି, କୋରାପୁଟ ଏସ୍ପି କି କାହିଁକି ଏଠିକାର ବିଧାୟକ ଏବେକାର କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଡିଆଇଜି ଏବଂ ଏସ୍ପି କି କାହିଁକି ଚାପ ପକାଉଥିଲେ, ଏଥିରୁ ସ୍ପଷ୍ଟ ବାହାରିଯାଉଛି ମନ୍ତ୍ରୀ ନିଜେ ନିଶ୍ଚିତ ଭାବରେ ଇନଭଲ୍ଭ ଅଛନ୍ତି, ମନ୍ତ୍ରୀ ନିଶ୍ଚିତ ଭାବରେ ଏଥିରୁ ତାଙ୍କଠୁ ଟଙ୍କା ପରସେଣ୍ଟ ନଉଥିଲେ, ନହେଲେ କେବେ ହେଲେ ସାହସ ହେଇନଥାନ୍ତା ଜଣେ ପୋଲିସ ଅଫିସର ମାନେ ନିର୍ଭୟ ଭାବରେ ବସରେ ଆଜ୍ଞା ପଇସା ଧରିକି ଆସିବା। ତେଣୁ ନିଶ୍ଚିତ ଭାବରେ ତାଙ୍କର କଟକର ଯୋଉ ମନ୍ତ୍ରୀ ରାଜା ସ୍ୱାଇଁ ତାଙ୍କ ଉପରେ ହାତ ରହିଛି। ଏବଂ ତୃତୀୟ ହଉଛି ଜବ୍ ସ୍କାମ୍, ଜବ୍ ସ୍କାମ୍ ଯୋଉଟା ବିରଞ୍ଚି ସାହୁ ସହିତ ସେତେବେଳେ ମଧ୍ୟ ୟାଙ୍କର ନାଁ ଆସିଥିଲା, ସୁଶାନ୍ତ ଶତପଥୀଙ୍କ ନାଁ, କିନ୍ତୁ ଏଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପାଇଁ ସେ ସେଥିରୁ ଖସି ଯାଇଥିଲେ ଜବ୍ ସ୍କାମ୍ରେ, ଯେତେବେଳେ ବିରଞ୍ଚି ସାହୁର ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଜବ୍ ସ୍କାମ୍ରେ। ଏବଂ ଗଞ୍ଜେଇ ଚୋରା ଚାଲାଣ ବର୍ତ୍ତମାନ ଆଡମିଟ୍ କରିଛନ୍ତି ନିଜେ ଭିଜିଲାନ୍ସ ଯେ ସୁଶାନ୍ତ ଶତପଥୀ ଏଇଟା ଯୋଉଟା ସାରା ଓଡ଼ିଶାକୁ ଯୋଉ ବେପାର କରୁଥିଲେ, ବିଶେଷ କରି ଆମ ତିଗିରିଆ ଏବଂ ଆଠଗଡ଼କୁ ସୁଶାନ୍ତ ଶତପଥୀଙ୍କର ହାତ ଅଛି, ଯୋଉଟା କି ଆଠଗଡ଼ ତିଗିରିଆ ଆସିବାକୁ ହେଲେ ବିନା ପତ୍ରରେ ରାଜା ସ୍ୱାଇଁର ବିନା ଇନଷ୍ଟ୍ରକ୍ସନରେ ଆଠଗଡ଼ରେ ପତ୍ର ହେଲେନି। ତେଣୁ ଏଠି ଯୋଉ ଆସୁଥିଲା ଗଞ୍ଜେଇ ନିଶ୍ଚିତ ଭାବରେ ରାଜା ସ୍ୱାଇଁଙ୍କର ହାତ ଥିଲା। ଏବଂ ଯେତେବେଳେ ସୁଶାନ୍ତ ଶତପଥୀ ତିଗିରିଆ ଥାନାରେ ଆଇଆଇସି ଥିଲେ ସେ ସମୟରେ ଏଠି ଗୋରୁ ଚାଲାଣ ଆଜ୍ଞା ବଡ ଅଧିକ ହଉଥିଲା, ଏବଂ ସେଥିରେ ମୋଟା ଆକର ପରସେଣ୍ଟ ନଉଥିଲା ଆଜ୍ଞା, ସେ ମୋଟା ଆକର ପରସେଣ୍ଟ ନିଜେ ସେ ରାଜା ସ୍ୱାଇଁକି ଭାଗ ଦଉଥିଲେ। ଯେତେବେଳେ ମୁଁ ଆସି ପହଞ୍ଚିଲି ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲୁ, ସେତେବେଳେ ଆଜ୍ଞା ମୋ ନାଁରେ ମଧ୍ୟ ମେଞ୍ଚାଏ ମେଞ୍ଚାଏ ଆଜ୍ଞା ଏଫଆଇଆର ଲେଖିଛନ୍ତି, ଏବଂ ନିଜେ ତାଙ୍କ ପୋଲିସ ଅଫିସର ଇନକ୍ୱାରି କରିବାରେ ଲେଖିକି ଦେଇଛନ୍ତି କ୍ଲିଅର ଭାବରେ, ସେ ଯୋଉ ପିଲା ତାଙ୍କ ନାଁ ହେଲା ଦାଶରଥୀ ମହତ, ପିତା ଶରତ ଚନ୍ଦ୍ର ମହତ, ଗ୍ରାମ ତସରଦ, ଥାନା ବେତନଟି ଆଜ୍ଞା, ଜିଲ୍ଲା ମୟୂରଭଞ୍ଜ, 27/3/2018 ମସିହାରେ ସେ ତାଙ୍କ ବୟାନବାଜି ଦେଇଛନ୍ତି। ଏବଂ ନିଜେ ଏଠି ତିଗିରିଆର ଯିଏ ଇନକ୍ୱାରି ଅଫିସର ଥିଲେ
ସିଏ ଲେଖିଛନ୍ତି ଯେ ଆଜ୍ଞା ଅଭୟ ବାରିକ କିଏ ମୁଁ ଜାଣିନି, ଖାଲି ଦାଶରଥି ନୁହେଁ ଆଜ୍ଞା, ତାପରେ ମଧ୍ୟ ଆଉ ଜଣେ ମାୟାଧର ମହନ୍ତ, ତାଙ୍କ ଘର ମଧ୍ୟ ଦେଖିବା ମାୟାଧର ମହନ୍ତଙ୍କ ଘର ପିତା ଯୁଧିଷ୍ଠର ମହନ୍ତ, ଗ୍ରାମ ଆଜ୍ଞା ବଡ ଫେଣି, ଥାନା ହେଲା ଖୁଣ୍ଟା ଖୁଣ୍ଟା, ଜିଲ୍ଲା ହେଲା ମୟୂରଭଞ୍ଜ ଆଜ୍ଞା। ଏଇଭଳି ଭାବରେ ମିଛ ଲୋକ ଡାକିକିନା ମୋ ନାଁରେ ଆଜ୍ଞା ମଧ୍ୟ ଏଠି ଏଫଆଇଆର୍ରେ ମୁଁ କାଗଜ ସହିତ ଦେଖଉଛି ଆଜ୍ଞା, କୌଣସି ମନଗଢ଼ା କଥା କହୁନି, ଯୋଉଟା କି ସାର୍ଟିଫାଏ କପି ଆଜ୍ଞା କୋର୍ଟରୁ କାଢ଼ିଛୁ ଆମେ, ଏଇଟା ମନଗଢ଼ା କଥା କହୁନି, ଯୋଉ କ୍ୟାମେରା ଭାଇ କହିବି ଜୁମ୍ କରିକି ଦେଖେଇବେ, ଏଇଟା ମୁଁ ମନଗଢ଼ା କଥା କହୁନି ଆଜ୍ଞା, କାଗଜ ଦେଖଉଛି। ମୋତେ ଫସେଇବା ପାଇଁ ରାଜା ସ୍ୱାଇଁଙ୍କ ବିରୁଦ୍ଧରେ ଯିଏ ଯାଉଥିଲା ତାକୁ ଫସଉଥିଲା ଏଠି ସୁଶାନ୍ତ ଶତପଥି, କାହିଁକି ନା ସୁଶାନ୍ତ ଶତପଥି ଏଠି ଆଠଗଡ଼ ଯୋଉ ନିର୍ବାଚନ ମଣ୍ଡଳ ତିଗିରିଆ ଥାନାରେ ନିଜ ଘର ଏବଂ ଝିଅମାନଙ୍କୁ ଆଣିକି ନା ଆଜ୍ଞା ଯୋଉଟା କି ରଙ୍ଗମହଲ ବନେଇ ଦେଇଥିଲେ ତା ଗିରିଆ ଥାନା ଆଜ୍ଞା, ସମସ୍ତ ମିଡିଆ ଭାଇମାନେ ଜାଣିଛନ୍ତି, ଏଠିକାର ତିଗିରିଆର ଲୋକମାନେ ହନ୍ତସନ୍ତ ହେଇଯାଇଥିଲେ ଆଜ୍ଞା। ସେଇ ପରିପ୍ରେକ୍ଷୀରେ ତାଙ୍କ ଏଗ୍ନେଷ୍ଟରେ ଆଜ୍ଞା ଆମେ ବଡ ବଡ ବୟାନ ଯୋଉ ପ୍ରେସମିଟ କରିଥିଲୁ, ରାଜା ରାସ୍ତାକୁ ଓହ୍ଲେଇଥିଲୁ, ଡିଜି ଅଫିସ ଘେରାଉ କରିଥିଲୁ, ଯୋଉଟା କି ସୁଶାନ୍ତ ଶତପଥୀଙ୍କ ବଦଳି ରାୟଗଡ଼ ହେଇଥିଲା ଏଇ ଭଉଣୀଙ୍କ ପାଇଁ। ଏ ଭଉଣୀ ବର୍ତ୍ତମାନ ଷ୍ଟେଟମେଣ୍ଟ ଦେବେ ତାଙ୍କର, ତାଙ୍କ ସହିତ କଣ ଘଟଣା ଘଟିଥିଲା ସେ ତାଙ୍କ ବୟାନବାଜି ବର୍ତ୍ତମାନ ରଖିବେ। ଏବଂ ଆହୁରି ମଧ୍ୟ କହିବାକୁ ଚାହୁଁଛି, ଯୋଉଟା କି କୋରାପୁଟରେ ଯେତେବେଳେ ହେଡକ୍ୱାର୍ଟର ଥିଲେ ତାହେଲେ ରାଜା ସ୍ୱାଇଁ ଯଦି ଇନଭଲ୍ଭ ନାହାନ୍ତି, ଡିଆଇଜି ଏବଂ ଏସପି ଅଫିସ କି ଯଦି ଫୋନ କରିନାହାନ୍ତି, ତାହେଲେ ରାଜା ସ୍ୱାଇଁଙ୍କର ଫୋନ କଲ୍କୁ ବର୍ତ୍ତମାନ ଯାଞ୍ଚ ରେକର୍ଡ ନିଆଯାଉ। ସ୍ପଷ୍ଟ ଭାବରେ ମୁଁ କହୁଛି, ରାଜା ସ୍ୱାଇଁଙ୍କର କଲ୍ ରେକର୍ଡକୁ ଯାଞ୍ଚକୁ ନେଲେ ନିଶ୍ଚିତ ଭାବରେ ରାଜା ସ୍ୱାଇଁ ସେତେବେଳେ ଇନଭଲ୍ଭ ଅଛନ୍ତି ବୋଲି ବାହାରିବ। ଏବଂ ଓଆଇସି ଯେତେବେଳେ ତିଗିରିଆ ଥାନାରେ ଥିଲେ ସୁଶାନ୍ତ ଶତପଥୀ ଏବଂ ରାଜା ସ୍ୱାଇଁର ଫୋନକୁ ମଧ୍ୟ ଟ୍ରାକକୁ ନିଆଯାଉ, ନିଶ୍ଚିତ ଭାବରେ ରାଜା ସ୍ୱାଇଁର ହାତ ଅଛି ବୋଲି ପ୍ରମାଣ ଆପେ ଆପେ ବାହାରିଯିବ। ଏବଂ ତୃତୀୟରେ ମୁଁ କହିବାକୁ ଚାହେଁ, ରାଜା ସ୍ୱାଇଁଙ୍କ ନାଁ ଆସିଲାଣି, ଯୋଉଟା କି ବିଭିନ୍ନ ପ୍ରକାର ଲିପ୍ତ ଥିଲେ, ସମବାୟ ହଉ, ଫନି ହଉ, ଦୁର୍ନୀତି ଇଏ ଗୋଚର ହଉ, ବା ଅନ୍ୟ କୌଣସି ଆମ ଆଠଗଡ଼ ଯୋଉଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ନିଜ ଭଣଜାଗାନାରେ 700 ଏକର ଜାଗା ଅଛି, ଯୋଉଭଳି ଭାବରେ ଆସିଛି, ଯୋଉଟା କି ସେ କୋଉଦିନ ଆସି କହିନଥିଲେ, କିନ୍ତୁ କାଲି ସାରା ରାଜ୍ୟରେ ଆଣିଛନ୍ତି ବର୍ତ୍ତମାନେ ତାରା ବହିନୀପତି ଏବଂ ଅନିଲ ବିଶ୍ୱାଳ ଯିଏ ଆମର ବିଜେପିର ମୁଖପାତ୍ର ଅଛନ୍ତି, ସେ ବିଷୟରେ ଆସିକି ଥରେ ପଦଟିଏ ମଧ୍ୟ କୁହନ୍ତୁ, କିନ୍ତୁ ଭାରି ଚାଲାକ କରି ଡିମ୍ ଡିମ୍ ପିଟୁଥିଲେ, ଯୋଉଟା କି ଆମର ମନ୍ତ୍ରୀ ଆସିଥିଲେ ଧବଳେଶ୍ୱର ଭାଷଣବାଜିରେ କହୁଛନ୍ତି କଣ ନା ସକାଳୁ ସକାଳୁ ଦିଅ ଦର୍ଶନ କଲେଣି, ଆଜ୍ଞା ନିଜେ ତ ଆପଣ ଚୋର ଗଞ୍ଜେଇ ବ୍ୟବସାୟରେ ଲିପ୍ତ ଅଛନ୍ତି, ସୁଶାନ୍ତ ଶତପଥୀ ସହିତ ଆପଣ ପରସେଣ୍ଟ ନେଉଛନ୍ତି, ସତସାସତ ଯଦି କାଲି ପ୍ରେସ ମିଟ୍ କରିକି ସାମ୍ନାକୁ ଆସନ୍ତୁ ଯେ ମୁଁ ଏଥିରେ ଇନଭଲ୍ଭ ନାହିଁ, ପ୍ରମାଣ ସହିତ ଯୋଉଟା କି ମୁଁ ପ୍ରମାଣ ଦେଖେଇ ପାରିଲି, ଯେମିତି ମୋ ନାଁରେ ମିଛ କେସ୍ ଲଗେଇଥିଲେ ଆପଣଙ୍କର ପୋଲିସ ସୁଶାନ୍ତ ଶତପଥୀ, କିନ୍ତୁ ଏଠିକାର ଯିଏ ସେ ସମୟରେ ଏସପି ଥିଲେ ସିଏ ଏହାକୁ ଫଲ୍ସ କରିଲେ, କାହିଁକି ନା କୌଣସି ଡକ୍ୟୁମେଣ୍ଟ ଏଭିଡେନ୍ସ ପାଇଲେନି, ଯାହାକୁ ସାକ୍ଷୀ ପକେଇଥିଲେ ସେମାନେ ଲେଖିକି ରିଟର୍ନ ଦେଲେ, ଅଭୟବାରିକ କିଏ ମୁଁ ଜାଣିନି। ଯଦି ଏତେ ସତ୍ସାସ ଅଛି ଆପଣଙ୍କ ରାଜା ସ୍ୱାଇଁ, ମୟୂରଭଞ୍ଜ ଲୋକକୁ ଆଣି ଆଜ୍ଞା ତିଗିରିଆ ଥାନାରେ ଏଫଆଇଆର ନେଉଥିଲେ, କାହିଁକି ନା ଆପଣଙ୍କର ଭୟ ଆସିଯାଇଥିଲା ଅଭୟବାରିକ ପ୍ରତି। ତେଣୁ ବର୍ତ୍ତମାନ ମୋର ଭଉଣୀକି ମୁଁ କହିବି, ସିଏ ତାଙ୍କ ସହିତ କଣ ଘଟଣା ଘଟାଇଥିଲେ ଯୋଉଟା କି ସିଏ ଏଫଆଇଆର ଦେଇଛନ୍ତି, ବର୍ତ୍ତମାନ ମୁଁ ସେ ଭଉଣୀ କୁହନ୍ତୁ ତାଙ୍କ ସହିତ କଣ ଘଟଣା ଘଟିଛି। ତମେ ଯୋଉ ଥାନାକୁ ଯାଇଥିଲ, ଆପଣଙ୍କୁ ଥାନାରେ ସେ କଣ କହିଥିଲା? ଆଜ୍ଞା ଥାନାରେ କହିଥିଲା, ତମେ ଯଦି ମତେ ଖୁସି କରାଇ ଦବ ତାହେଲେ ମୁଁ ତମ ଟଙ୍କା ମୁଁ ତାଠୁ ଆଣିକି ତମକୁ ଦେଇଦେବି। ତାପରେ ସେ ପ୍ରଥମେ ଆଜ୍ଞା ଆମ ଘରକୁ ଯାଇଥିଲା, ମୋ ଅଜାଣତରେ କଲିଙ୍ଗ ବେଲ୍ ବଜେଇଲା, ମୁଁ ସିଏ ଆସିଲା ବୋଲି ମୁଁ ଖୋଲିଲା ବେଳକୁ ସିଏ ମତେ ଧକ୍କା ଦେଇକି ମୋ ବେଡରୁମକୁ ପଳେଇଲା, ମତେ ଘୋଷଡ଼ା ଘୋଷୁଡ଼ି କଲା, ମୁଁ ସେଠୁ ତାକୁ ଗୋଇଠା ବିଧା ମାରିକି ବହୁତ ଛାଟିପିଟି ହେଇଥିଲି। ତାପରେ ସେ ଗଲାବେଳେ କହିକି ଗଲା ଯେ ଯଦି ତମେ କାହାକୁ ଜଣେଇବ ତାହେଲେ ମୁଁ ତମ ଛୁଆମାନଙ୍କୁ ମାରିଦେବି, ତମ ଘର ଭାଙ୍ଗିଦେବି, ଆଉ ତମକୁ ଜୀବନରେ ମୁଁ ଶାନ୍ତିରେ ରହିବାକୁ ଦେବିନି, ଏମିତି ବହୁତ ପ୍ରକାର ଧମକେଇଥିଲା। ତାପରେ ଆଠଗଡ଼ ଏସ୍ଡିପିଓ ପ୍ରକାଶ ଚନ୍ଦ୍ର ପାଲ ମୋତେ ଫୋନ୍ କଲେ ଯେ ସେ ଲୋକ ପଇସା ଧରିକି ଆସିଛି, ଆଉ ସୁଶାନ୍ତ ମୋ ପାଖକୁ ଫୋନ୍ କରିଥିଲା ତମେ ଥାନାକୁ ଯାଅ ଧରିକି ଆସିବ। ମୁଁ ସେଠୁ ଥାନାକୁ ଗଲି ଏସ୍ଡିପିଓଙ୍କ କଥା ମାନିକି, ମୁଁ ଥାନାକୁ ଗଲି ମୋତେ ବାହାରେ ଘଣ୍ଟାଟେ ଦୁଇ ଘଣ୍ଟା ଖଣ୍ଡେ ବସେଇ ଦେଲା, ତାପରେ ଚାମ୍ବରକୁ ଡାକିଲା, ଚାମ୍ବରରେ ମୋତେ କହିଲା ଯେ ମ୍ୟାଡ଼ାମ ଯଦି ମୋତେ ଖୁସି କରେଇ ଦେବେ ତାହେଲେ ଆପଣଙ୍କର ଟଙ୍କା ଫେରିପାଇବେ। ମୁଁ ସେଠି ବି ତାକୁ ଗଇଠା ମାରିକି ବାହାରକୁ ପଳେଇ ଆସିଥିଲି, ସେଠି ବି ସାକ୍ଷୀ ଥିଲେ, ସିଏ ବି ମିଡ଼ିଆ ଆଗରେ କହିଥିଲେ, ତାକୁ ଏମିତି ଧମକେଇଲା କି ମନି ପାୱାର ଦେଖେଇଲା, ଭଗବାନ ଜାଣନ୍ତି ସିଏ ବି ବଦଳି ଗଲା।
କୌଣସି ନେତା କି ମନ୍ତ୍ରୀ କେହି ମୋତେ ସାହାଯ୍ୟ କଲେନି। ଡିଜିଙ୍କ ପାଖକୁ ଯାଇଛି, ଏସପିଙ୍କ ପାଖକୁ ଯାଇଛି, ସବୁ ପ୍ରୁଫ ବି ମୁଁ ସବୁ ଡକ୍ୟୁମେଣ୍ଟ ମୁଁ ପ୍ରଡ୍ୟୁସ୍ କରିଛି, ଦୁଇ ଦୁଇ ଥର ତା ନାଁରେ ପ୍ରୋସିଡିଂ ହେଇଛି, ତଥାପି ମୁଁ ନ୍ୟାୟ ପାଇପାରିଲିନି କି ସେ ସୁଶାନ୍ତ ଶତପଥୀ ସିଏ ଦୋଷୀରେ ସାବ୍ୟସ୍ତ ହେଲାନି। ତାକୁ ସିଏ ବାରମ୍ବାର ବାରମ୍ବାର ସିଏ ଭୁଲ କରି ଚାଲିଛି, ତାକୁ ବାରମ୍ବାର ବାରମ୍ବାର ତାକୁ ଘଣ୍ଟ ଘୋଡ଼ା ହେଇ ଚାଲିଛି। କିନ୍ତୁ ମୁଁ ଆଜି ଭିଜିଲାନ୍ସ ଭାଇମାନଙ୍କୁ ମୁଁ ବହୁତ ଅନୁରୋଧ କରୁଛି, ଆଉ ବି ବହୁତ ଧନ୍ୟବାଦ ଦଉଛି ଯେ ଡେରିରେ ହଉ ପଛେ ଭଗବାନ ଭିଜିଲାନ୍ସ ଭାଇମାନଙ୍କ ଦ୍ୱାରା ଆଜି ମୁଁ ନ୍ୟାୟ ପାଇଲି। ସେ ଦୋଷୀ ଆଜି ଦଣ୍ଡ ପାଇଲା, ଆହୁରି ବି ମୋର ବାକି ରହିଯାଇଛି ଯେ ତାକୁ ଯଦି ଫାଶୀ ହେଇଯାଆନ୍ତା ତାହେଲେ ମୁଁ ମଲା ପୂର୍ବରୁ ମୋ ଆତ୍ମାଟା ଶାନ୍ତି ପାଆନ୍ତା। ମୁଁ ଏତିକି କହି ଆପଣ ବାଜୁ ଯୋଉ ନ୍ୟାୟ ପାଇବା ପାଇଁ ତା ପାଖକୁ ଯାଇଥିଲେ ତ ଭାବୁଛନ୍ତି ୟା ପଛରେ କାହାର ହାତ ଥିଲା ଯେ ଆପଣ ନ୍ୟାୟ ପାଇପାରୁନଥିଲେ? ମୁଁ ସେତେବେଳେ କିଛି ଭାବି ନଥିଲି, ଯେତେବେଳେ ମୁଁ ସବୁ ସବୁ ଡକ୍ୟୁମେଣ୍ଟ ସବୁ ପ୍ରୁଫ ଯେତେବେଳେ ମୁଁ ସମସ୍ତଙ୍କୁ ଦେଖେଇଲି ମୁଁ ନ୍ୟାୟ ପାଇପାରିଲିନି, ମୁଁ ସେତିକି ବେଳେ ଭାବିଲି ଯେ କୌଣସି ନେତା ଆଉ ମନ୍ତ୍ରୀଙ୍କ ହାତ ନିଶ୍ଚିନ୍ତ ଅଛି, କାହିଁକି ଡିଜି ଯେତେବେଳେ ଅର୍ଡର କରିଥିଲେ ଯେ ତାକୁ ଏଠୁ ଟ୍ରାନ୍ସଫର କରାଯିବ ରାୟଗଡ଼ା ବୋଲିକା, ତା ପରେ ମଧ୍ୟ ସେ 6 ମାସ କାହିଁକି ରହିଥିଲା? ଯଦି କୌଣସି ନେତା ମନ୍ତ୍ରୀଙ୍କର ହାତ ନାହିଁ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।